ଆପଣ ଏବେ ଦେଖିପାରିବେ ଯେ ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯାହାକୁ କୁହାଯାଏ ଡିପ୍ ଫେକ୍ ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି ତେଣୁକରି ଯେଉଁ ଚ୍ୟାଲେଞ୍ଜଟି ଦିଆଯାଇଛି ଯେ ନବୀନ ବାବୁ ପବ୍ଲିକ ସାମ୍ନାରେ କେଉଁ ମଞ୍ଚରେ ବି ଠିଆ ହୋଇକି ଯଦି ଜିଲ୍ଲାଗୁଡ଼ିକର ନାଁ ଜଣାଇ ପାରିବେ ଯଦି ଯାହା ବିଷୟ କହୁଛନ୍ତି ସେ ଯେଉଁ ଭିଡ଼ିଓଟାରେ ଆଉ କେହି ଦୁଶୁନାହାନ୍ତି ଖାଲି କମ୍ପ୍ୟୁଟରରୁ ବାହାରୁଛି ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କେଉଁ ମଞ୍ଚରେ କହିବେ ଧରା ପଡ଼ିଯିବ ଡିଫରେନ୍ସଟା ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡ଼ିଓର ଫରକ ଯେଉଁଭଳି ଆଉ ଜଣେ ଧରିକି ମାଇକ୍ରୋଫୋନ୍ ତାଙ୍କୁ କୁହଉଛି ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରୁଛି ଏବଂ ଯେଉଁଭଳି କମ୍ପ୍ୟୁଟରରୁ ବାହାରିଛି ଡିପ୍ ଫେକ୍ ଭିଡ଼ିଓ ତା ଫରକଟା ଆପଣ ଦେଖନ୍ତୁ ମୁଁ ଆପଣଙ୍କୁ ନିବେଦନ କରିବି ଗଣମାଧ୍ୟମର ଯେଉଁ କର୍ତ୍ତବ୍ୟ ରହିଛି ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବା ପାଇଁ ଆପଣଙ୍କର କର୍ତ୍ତବ୍ୟ ନିଶ୍ଚୟ ଯେ ପ୍ରଶ୍ନ ଉଠାଇବା ପାଇଁ ଯେ ଡିପ୍ ଫେକ୍ ଜରିଆରେ ଯାହା କୁହାଯାଉଛି ଯେ ନବୀନ ବାବୁ କହୁଛନ୍ତି ସେଇଟା ସତ୍ୟରେ ସିଏ କହୁଛନ୍ତି କି ସତ୍ୟରେ ସିଏ ଜାଣିଛନ୍ତି କି ତାଙ୍କ ଚିତ୍ରରେ ତାଙ୍କ ମୁହଁରେ ଏମିତି କୁହାଯାଉ ଓଡ଼ିଶାରେ ଏବେ ଦୁଇ ଜଣ ଏକାଠି ବୁଲୁଛନ୍ତି ହେଲିକପ୍ଟରରେ କେମିତି ଭିଡ଼ିଓ ଛାଡୁଛନ୍ତି ସଭା କଲେ ଲୋକ ହେଉନାହାନ୍ତି ଲୁଚି ଛପି ଏଆଇ ଡିଫେକ୍ ଭିଡ଼ିଓ କରୁଛନ୍ତି କହି ଆଜି ବାଲେଶ୍ୱରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ବୈଜୟନ୍ତ ବାଲେଶ୍ୱରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି ବିଜେପିର ଫାଇଭ୍ ହେଭି ୱେଟ୍ ନେତା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମିଶି କାର୍ଯ୍ୟକର୍ତ୍ତାଙ୍କ ସହ ବଡ଼ ରଣନୀତି ନେଇ ଆଲୋଚନା କରିଛନ୍ତି ବିଶାଳ ରାଲି କରିବା ସହ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଛନ୍ତି ଫାଇଭ୍ ବରିଷ୍ଠ ନେତା ଏହି ଅବସରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସେ କହିଛନ୍ତି ଚଳିତ ନିର୍ବାଚନରେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବ ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାର ଜଣେ ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେନ୍ଦ୍ରୀୟ ନେତୃତ୍ୱ ଆସିଲେ ବାତାବରଣ ଅଧିକ ଦୃଢ଼ୀଭୂତ ହେଉଛି ବୋଲି ବୈଜୟନ୍ତ କହିଛନ୍ତି ବିଜେପିକୁ ସଫଳ କରିବାକୁ ଓଡ଼ିଶା ଜନତା ମନସ୍ଥ କରିସାରିଲେଣି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସେ କହିଛନ୍ତି ଦୁଇଥର ପଦ୍ମକୁ ଦୁଇଗୁଣା ବିକାଶ ସେହିପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସେ କହିଛନ୍ତି ଓଡ଼ିଶାରେ ଲୋକ ମିଳିଲେଣି ଯେ ଜଣେ ଭଡ଼ାଟିଆଙ୍କୁ ଆଣି ନେତା କରିଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ପର୍ଯ୍ୟଟକ କହି ଅପମାନ କରୁଛନ୍ତି ନବୀନ ବାବୁ ସେପଟେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ସେ କହିଛନ୍ତି ଓଡ଼ିଶାରେ ଆଉଟସୋର୍ସ ସରକାର ଚାଲିଛି ନବୀନ ସରକାର ଆଉ ଜଣେ ଚଳାଉଛନ୍ତି ରିପୋର୍ଟ ଦୁର୍ଗାଷ୍ଟିଭି